ପାରିବାରିକ କଳହ ନେଲା ସ୍ତ୍ରୀର ଜୀବନ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେବେଡ଼ା ବିସ୍ଥାପିତ ବସ୍ତିରୁ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଗିରୀଶ ଦେହୁରୀ ଏବଂ ସ୍ତ୍ରୀ ଭୁଲି ଦେହୁରୀ ସାମାନ୍ୟ ମାଂସ ତରକାରୀ ରନ୍ଧାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଭୟଙ୍କର ଥିଲା ଯେ ସ୍ତ୍ରୀ ଭୁଲିକୁ ଏକ ଲୁହା ପାଇପ୍ରେ ପିଟି ପିଟି ନିର୍ମମ ହତ୍ୟା କରିଥିବା ଆଜି ସକାଳୁ ଜଣାପଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ଠାକୁରମୁଣ୍ଡା ଥାନା ପୋଲିସ ଜାଣିବା ପରେ ସ୍ତ୍ରୀ ହନ୍ତା ସ୍ୱାମୀ ଗିରୀଶକୁ ଗିରଫ କରି ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡାକି ତଦନ୍ତ କରିବ ଠାକୁରମୁଣ୍ଡା ଥାନା ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ଶବ ଜବତ ହୋଇନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ହିଁ ଶବ ଜବତ କରିବା ସହିତ ଅଧିକ ତଦନ୍ତ କରିବ ପୋଲିସ। ତେବେ ଠାକୁରମୁଣ୍ଡା ପୋଲିସ ସ୍ୱାମୀ ଗିରୀଶକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ହତ୍ୟାର କାରଣ ମାଂସ ତରକାରୀ ରନ୍ଧାକୁ ନେଇ ସ୍ତ୍ରୀ ଭୁଲିର ଜୀବନ ନେଇଥିବା ଅନୁମାନ କରୁଥିଲେ ବି ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି ଠାକୁରମୁଣ୍ଡା ପୋଲିସ।